କୁଆଡ଼େ ଯାଉଛୁ? ବିରି ଛୁଇଁ ତୋଳି ଆସୁନୁ। ଯାଉଛି। ଏଇଠି ଛୁଇଁ। ମୁଁ ସୁଲୋଚନା। ଓଡ଼ିଶାବାସୀକି ମୋର ନମସ୍କାର। ଦେଖ ଆମ ଧାନ ବିଲକୁ ଆସିଛି ବାପାଙ୍କ ସାଙ୍ଗରେ। ଦେଖ ବିରି ଗଛ, ଆମେ ବିରି ଛୁଇଁ ତୋଳିବା ପାଇଁ ଆସିଛୁ। ଦେଖ ବିରି ଛୁଇଁ କେତେ ବିରି ଛୁଇଁ ଆଉ ଆମ ବିଲରେ ହୁଡ଼ାରେ ହେଇଛି କେତେ ବିରି ଛୁଇଁ। ଦେଖ ତୋଳିବା ପାଇଁ ଆସିଛୁ ବିରି ଛୁଇଁ ନବା ପାଇଁ। ବିରି ଛୁଇଁ ପତ୍ର ପୋଡ଼ା କରିବୁ ବୋଲି। ଦେଖ ମୋ ବାପା ବାଉଁଶ କେମିତି ଦେଉଛନ୍ତି ଧାନ ବିଲରେ। ଆମ ବିଲ ଦେଖ। ଦେଖ ମୋ ବାପା ବାଉଁଶ କେମିତି ଦେଉଛନ୍ତି ଦେଖନ୍ତୁ। ବିରି ଗଛ କେତେ ହେଇଛି ଦେଖ ତୋଳିବା ପାଇଁ। ଏମା ବିରି ଛୁଇଁ ଆମେ ତୋଳିବୁ ଆଜି। ତୋଳିକି ଛୁଇଁ ନେବୁ। କାଲି ଅଷ୍ଟମୀ ନୂଆ ଖାଇବା ଦରକାର। ମୋ ପୁଅ ଛୁଇଁ ଖାଇବ। ମୋ ବାପା ଧାନ ମଡ଼ଉଛନ୍ତି। ଦେଖ କେମିତି ମଡ଼ଉଛନ୍ତି। ଧାନ କାଲିଠୁ କାଟା ହେବ, ସେଥିପାଇଁ ଧାନରେ ବାଉଁଶ ଦିଆହେଉଛି। ଆଉ ମୁଁ ଆସିଛି ଛୁଇଁ ତୋଳିବା ପାଇଁ। ଦେଖିଥିବେ ତ ମୁଁ ଧରିଛି ଏତିକି ନାକୁ। ମୁଁ ତୋଳିବି। ପଲିଥିନ୍ ଆଣିକି ଆଇଛି ଛୁଇଁ ତୋଳିବା ପାଇଁ। କେବଳ ବିଲକୁ ଆସିଛି। ଆଉ ମୋ ପୁଅ ବି ଆସିଛି। ମୋ ପୁଅ ବି ଠେଙ୍ଗାରେ କିନି ସେ ଶୁଆଇ ଦେଉଛି। ଆଉ ଦେଖ ସେଇଠି ଗୋଟେ ଗେଟ୍ ଦୁଶୁଛି। ସେଠି ଝରଦେଇ ଠାକୁର ଅଛନ୍ତି। ସେଠି ପତେଇକା ଠାକୁର ସିଏ। ଦେଖ ଜଙ୍ଗଲ ପାହାଡ଼, ଦେଖ ବଡ଼ ପାହାଡ଼। ସେଠି ଠାକୁର ଅଛନ୍ତି। ମାନସିକ ଯାହାର ପୂର୍ଣ୍ଣ ହେଉଛି ଭୋଜି ବି କରୁଛନ୍ତି। ଦେଖ ଆମ ଗାଁ ଚାରିପଟେ ପାହାଡ଼। ଦେଖ ବିଲକୁ ଯୋଉ ଯାଇଥିଲି ବିରି ଛୁଇଁ ଆଣିଛି, ତାକୁ ଏବେ ସିଝେଇ ଦେବା ଲୁଣ ପକେଇକି। ତାକୁ ଏବେ ଇଏ କରିଦେବା। ଲୁଣ ପକେଇ ସିଝେଇଲେ ବଢ଼ିଆ ଟେଷ୍ଟି ଆସିବ ବିରି ଛୁଇଁ। ଦେଇକି